ବନ୍ଧୁମାନେ ନୂଆପଡ଼ା ନିର୍ବାଚନ ଉପରେ ସମସ୍ତଙ୍କ ନଜର ଥିଲା ଏବଂ ସେଟା ଫଳାଫଳ ମିଳିଲା ପରେ ବି ସେଠାକାର ରାଜନୀତି ଯେମିତି ଆଉଥରେ ହେବ ସେମିତି ଲାଗୁଛି। କାହିଁକିନା ସମସ୍ତଙ୍କ ନଜର ବର୍ତ୍ତମାନ ବିଜେଡ଼ି କାହିଁକି ହାରିଲା, କଂଗ୍ରେସର ଏତେ ଭୋଟ କେମିତି ପାଇଲା, କ'ଣ ହେଲା? ଆରେ ସେଟା ଲୋକ ଯାହା ଚାହୁଁଥିଲେ ସେୟା ତ ହେଲା ନା। ବିଜେପି ବହୁତ ସଂଖ୍ୟାରେ ବହୁତ ପ୍ରତିଶତରେ ବିଜୟ ଲାଭ କରିଛି ଏବଂ ବିଜେଡ଼ିର ପରାଜୟ ପୁରା ଲଜ୍ଜାଜନକ ପରାଜୟ ସେଠି। ଏବଂ କଂଗ୍ରେସ ଯଦି ବା କିଛି ଆଶାଜନକ ଭୋଟ ପାଇଛି ସିଏ ତ ବିଜୟ ଲାଭ ନୁହଁ ନା, ବିଜୟ ଲାଭ କରିଛି ବିଜେପି। ତେଣୁକରି ଆମର ଏତେ କଥା ଆଲୋଚନା ନ କରି ଯେଉଁ ଦଳଟି ବିଜୟ ଲାଭ କରିଛନ୍ତି ତାଙ୍କୁ ଆମେ କିନ୍ତୁ ସ୍ୱାଗତ ଜଣାଇବା ଏବଂ ସେ କେମିତି ସେ ଜିଲ୍ଲାର ଉନ୍ନତି କରିବେ ତାଙ୍କ ଉପରେ ଆମେ ପ୍ରସଙ୍ଗ ରଖିବା ଦରକାର, ତାଙ୍କ ପାଖରେ କାର୍ଯ୍ୟ ଗୁଡ଼ାକ ଦେବା ଦରକାର। ଏହା ଆମର ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ଆମେ ସିନା ବ୍ୟସ୍ତ କରିବା ତାଙ୍କୁ। ଆମେ କିଏ ହାରିଲା ତା ପଛରେ କ'ଣ କରିବା ଦରକାର? ଏଇ ହେଉଛି ଆମ ଓଡ଼ିଶା।